ଗଙ୍ଗାୟାଂ ସ ଜଳେ ମୁକ୍ତି ବାରଣାସ୍ୟାଂ ଜଳେ ସ୍ଥଳେ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ କହିଲା ଜଳ ସ୍ଥଳ ଅନ୍ତରୀକ୍ଷ ସବୁ ଜାଗାରେ ଯଦି ମୁକ୍ତି ଥାଏ କେଉଁଠି ସେ ଧାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର ତେଣୁ ଯିବି ମରିବି ତ ମରିବି ପୁରୁଷୋତ୍ତମ କ୍ଷେତ୍ରରେ ମରିବି ଏଇ କଥାକୁ ଚିନ୍ତା କରି ଯେତେବେଳେ ଇଏ ଜାତିର ପଟୁଆର ଉତ୍ତର ଓଡ଼ିଶାରୁ ଶ୍ରୀକ୍ଷେତ୍ର ଅଭିମୁଖେ ଧାଇଁ ଆସିଥିଲା ସେତେବେଳେ ହୁଏତ ଭାରତ ସ୍ୱାଧୀନ ହୋଇନଥିଲା ଆଉ ଇଏ ସ୍ୱାଧୀନ ହୋଇନଥିବା ଭାରତରେ ସେତେବେଳେ ଇଂରେଜ ଶାସକ ଥିଲେ ୱାଲ୍ଟିୟର ସାହେବ ୱାଲ୍ଟିୟର ସାହେବ ଗୋଟେ ଘୋଷଣା କଲେ ଗଜପତିଙ୍କୁ ଡକେଇଲେ କହିଲେ ଗଜପତି ଶୁଣ ଗଜପତି ଆସି ଉପସ୍ଥିତ ହେଲେ କହିଲେ ଶୁଣ ଗଜପତି ଇଏ ଭୋକିଲାର ଜାତି ଶୋଷିଲାର ଜାତି ମାଡ଼ି ଆସୁଛି ଶ୍ରୀକ୍ଷେତ୍ର ଅଭିମୁଖେ କେଉଁଠୁ ଖାଦ୍ୟ ଆଣିଦେବ କେଉଁଠୁ ପାଣି ଆଣିକରି ଦେବ ଏମାନେ ହୁଏତ କାଲି ସକାଳେ ଯେତେବେଳେ ଶବ ହୋଇଯିବେ ଏ ଶ୍ରୀକ୍ଷେତ୍ର ଖାଲି କୁଢ଼ କୁଢ଼ ଶବର ପ୍ରତିଗନ୍ଧମୟ ପରିବେଶରେ ଦୂଷିତ ହୋଇଉଠିବ ଏଠି ମହାମାରୀ ବ୍ୟାପିଯିବ ଯାହା ତ ଦୁର୍ଭିକ୍ଷ ଅଛି ପୁଣି ମହାମାରୀ ବ୍ୟାପିଲେ ଏ ଅବସ୍ଥା ଆହୁରି ସାଂଘାତିକ ଅବସ୍ଥାରେ ପରିବର୍ତ୍ତିତ ହେବ ସେତେବେଳେ ହୁଏତ ଗଜପତି କହିଥିଲେ ମୋ ପାଖରେ କୌଣସି ଉପାୟ ନାହିଁ ୱାଲ୍ଟିୟର ସାହେବ ଗଜପତିଙ୍କୁ ଗୋଟେ ଉପାୟ ବତାଇଲେ କହିଲେ ମୋ ପାଖରେ ଉପାୟ ଅଛି ଶୁଣ ଗଜପତି କହିଲେ କ'ଣ ଉପାୟ ଅଛି ନା ତୁମ ଦିଅ ଯେଉଁ 60 ପୌଟି ଅନ୍ନ ଖାଉଛି ଯେଉଁ କାଠରେ ଗଢ଼ିଥିବା ଦିଅଙ୍କୁ 60 ପୌଟି ଅନ୍ନ ଦେଉଛ ବୋଲି କହୁଛ ସେ ଅନ୍ନ ହେଉଛି 13 କୁଇଣ୍ଟାଲ ଚାଉଳ ଯଦି ସେ 13 କୁଇଣ୍ଟାଲ ଚାଉଳକୁ ଏ ଭୋକିଲା ଜାତି ଭିତରେ ବାଣ୍ଟି ଦିଅନ୍ତ ଅନ୍ତତଃ ପକ୍ଷେ ଏ ଭୋକିଲା ଜାତି ଶୋଷିଲା ଜାତି ବଞ୍ଚିଯାଆନ୍ତା କିଛି ଦିନ ଅନ୍ନ ମୁଠାଏ ତ ପାଆନ୍ତା ଗଜପତି କହିଲେ ମୁଁ ଏ କଥା କରିପାରିବିନି କହିଲେ କାହିଁକି ନା ମୁଁ ଜାତିର ପ୍ରତିନିଧି ଜାତିକି ପଚାରିବାକୁ ପଡ଼ିବ ସେଦିନ ହୁଏତ ସଭା ବସିଲା ବିଶାଳ ସମଗ୍ର ସଭା ଭିତରେ ଜାତି ଉଦ୍ଦେଶ୍ୟରେ ଯେତେବେଳେ ୱାଲ୍ଟିୟର ସାହେବ ଛିଡ଼ା ହୋଇକରି କହିଲେ ତୁମ କାଠ ଦିଅ ଉଦ୍ଦେଶ୍ୟରେ ତୁମ ଜଗନ୍ନାଥ ଉଦ୍ଦେଶ୍ୟରେ ଯେଉଁ 60 ପୌଟି ଅନ୍ନ ଦେଉଛ ସେ 60 ପୌଟି ଅନ୍ନ ହେଉଛି 13 କୁଇଣ୍ଟାଲ ଚାଉଳ ସେ 13 କୁଇଣ୍ଟାଲ ଜାତିରେ ଚାଉଳକୁ ଏ ଜାତି ଉଦ୍ଦେଶ୍ୟରେ ବାଣ୍ଟି ଦିଅ ଏ ଭୋକିଲା ଶୋଷିଲାର ଜାତି ତୁମେ ଖାଇକରି ବଞ୍ଚିଯାଅ ରେ ପ୍ରାଣରେ ବଞ୍ଚିଯାଅ କାହିଁକିନା ପିତା ଦେଖୁଛି ପୁତ୍ରର ମୃତ୍ୟୁ ପୁତ୍ର ଦେଖୁଛି ପିତାର ମୃତ୍ୟୁ ଏ ଭାବନାରୁ ଅନ୍ତତଃ ପକ୍ଷେ ଦୂରୀଭୂତ ହୋଇଯାଅ ରେ ଭୋକିଲାର ଜାତିରେ ଶୋଷିଲାର ଜାତି ଟିକେ ବଞ୍ଚିଯାଅ ୱାଲ୍ଟିୟର ସାହେବ ଭାବିଥିଲା ହୁଏତ କରତାଳି ବାଡ଼ ହେବ ମୋତେ ସମସ୍ତେ ସ୍ୱାଗତ କରିବେ କିନ୍ତୁ ହଠାତ୍ ଦେଖାଗଲା ଏ ନିସ୍ତବ୍ଧ ସଭା ଭିତରୁ ବୁଢ଼ୀ ମାଆଟିଏ ଉଠି ଛିଡ଼ା ହେଲା ବୁଢ଼ୀ ମାଆଟିଏ ଉଠି ଛିଡ଼ା ହୋଇକରି କ'ଣ କହିଲା କହିଲା ରେ ରେ ୱାଲ୍ଟିୟର ସାହେବ ଶୁଣ ମୋ କଥା ଟିକେ ଶୁଣ କହିଲା କ'ଣ ତୋ କଥା ନା କଥା ହେଉଛି ଏଇଆ ମୋ ବଡ଼ ପୁଅ ପଛେ ମରିଯାଉ ମୁଁ ପଛେ ଆଣ୍ଠୁ କୁଡ଼ି ହୋଇଯାଏ କିନ୍ତୁ ମୋ ଜଗାର ଅନ୍ନ ଉପରେ ଯଦି କିଏ ହାତ ପକେଇଛି ମୁଁ ତା ବେକରେ ଦାନ୍ତ ଲଗେଇଦେବି ଯେତେବେଳେ ୱାଲ୍ଟିୟର ସାହେବ ଏକଥା ଶୁଣିଲା ଖାଲି ସେତିକିରେ ସଭା ନିସ୍ତବ୍ଧ ହେଲାନି ଆଉ ଗୋଟିଏ ସଧବା ମାଆଟିଏ ଛିଡ଼ା ହେଲା ଛିଡ଼ା ହୋଇକରି କହିଲା ମୋ ସ୍ୱାମୀ ପଛେ ମରିଯାଉ ମୁଁ ପଛେ ବିଧବା ହୋଇଯାଏ ହାତରୁ ପଛେ ଶଙ୍ଖା ଭାଙ୍ଗିଦିଏ ମୁଣ୍ଡରୁ ପଛେ ସିନ୍ଦୁର ଲିଭିଯାଉ କିନ୍ତୁ ମୋ ଜଗାର ଅନ୍ନ ଉପରେ ହାତ ପକେଇଲେ ମୁଁ କାହାକୁ କ୍ଷମା ଦେବିନି ଭଉଣୀଟିଏ ଛିଡ଼ା ହେଲା କହିଲା ମୋ ଭାଇ ପଛେ ମରିଯାଉ ବେଲ ଗଛରେ ରାକ୍ଷୀ ବାନ୍ଧିଦେବି କିନ୍ତୁ ମୋ ଜଗା ଭାଇର ଅନ୍ନ ଉପରେ ଯଦି କିଏ ହାତ ପକାଏ ତେବେ ମୁଁ ତାକୁ କ୍ଷମା ଦେବିନି ତେଣୁ ଇଏ ଜାତି ଏତେ ଭଲ ପାଇଥିଲା ଏ ଜାତି ସେଦିନ ଉଦ୍ଘୋଷଣ କରି କହିଥିଲା ଆମ ଗୁଣ୍ଡିଚା ମା' ପରା କହିଛି ଆମେ ଯେତେ ଦେଉଥିବୁ ସେତେ ଖାଉଥିବ ଯେତେ ଦେଉଥିବୁ ସେତେ ଖାଉଥିବ ହାତ ମୁହଁ ନ ଶୁଖିବ ଲୋକେ କହୁଥିବେ ଖାଇବା ଠାକୁର ଜଗତର ନାଥ ଜଗନ୍ନାଥ ଇଏ ପୁରୀରେ ବସିଥିବ ତେଣୁ ଏଇ ଯେଉଁ ଭାବନାର ଉଦ୍ରେକ ଥିଲା ଯେଉଁ ଭାବର ଭାବାନ୍ତର ଥିଲା ସେତେବେଳରୁ ଇଏ ଜାତି ଇତିହାସ ଗର୍ଭରୁ ପ୍ରମାଣ କରିଦେଇଛି ଆମ ଠାକୁରକୁ ଆମେ କେତେ ଭଲ ପାଉ ତେଣୁ କରୋନା ମହାମାରୀ ହଉ ଯେକୌଣସି ମହାମାରୀ ହଉ ହୁଏତ ଆଜି ମହାମାରୀ ପ୍ରତିବନ୍ଧକ ସାଜିଛି ଚର୍ମଚକ୍ଷୁରେ ଦେଖିପାରିବନି ସିନା କିନ୍ତୁ ଜଗନ୍ନାଥଙ୍କୁ ତ ମନରେ ବସେଇଛି ହୃଦୟରେ ବସେଇଛି ଅନ୍ତରରେ ବସେଇଛି ଜାତି ତେଣୁ ସେ ଜଗନ୍ନାଥଙ୍କ ଦେହରେ ଏ ବେଶଟାକୁ ଯେତେବେଳେ ଦେଖିଦେବ ବାହାରୁ ବାହାରୁ ଭାବିବ ମୋ କାଳିଆ କେଡ଼େ ସୁନ୍ଦର ଦେଖାଯିବନି ଏ ବୀର ବେଶରେ ଯେତେବେଳେ ଛିଡ଼ା ହେଇଥିବ ମୋ ଜଗନ୍ନାଥ କେଡ଼େ ସୁନ୍ଦର ଦେଖାଯାଉଥିବ ବଡ଼ ଭାଇ ଯେତେବେଳେ ବୀର ବେଶରେ ଛିଡ଼ା ହେଇଥିବେ ସେ କେମିତି ଦେଖାଯାଉଥିବେ ସେ ଭାବନା ନିଶ୍ଚିତ ଭାବରେ ଜାତି କରିପାରିବ ଏଥିରେ କୌଣସି ଦ୍ୱିଧା ନାହିଁ ସଙ୍କୋଚ ନାହିଁ ଅବକାଶ ମଧ୍ୟ ନାହିଁ।